ଖରାଦିନିଆ ଦ୍ୱିପହର ସମୟ। ରାସ୍ତା କଡ଼ରେ ଥିବା ଏକ ବୃକ୍ଷ ପାର୍ଶ୍ୱରେ ଜଣେ ଯୁବକ ଅତି ବିମର୍ଷ ଭାବରେ ବସିଥାନ୍ତି। ପରିଧାନ ଜୀର୍ଣ୍ଣ ବସ୍ତ୍ର, ମୁଖମଣ୍ଡଳରୁ ଚିନ୍ତାର ଚିହ୍ନ ବାରି ହୋଇ ପଡ଼ୁଥାଏ। ସେହି ମାର୍ଗ ଦେଇ ଯାଉଥିଲେ ଜଣେ ସାଧୁ। କିଛି ସମୟ ବୃକ୍ଷ ଛାଇରେ ବିଶ୍ରାମ ନେବା ପରେ ସାଧୁଙ୍କ ନଜର ପଡ଼ିଲା ସେହି ଯୁବକଙ୍କ ଉପରେ। ଯୁବକଙ୍କ ନିକଟକୁ ଯାଇ ସେ ପଚାରିଲେ, ବହୁତ ଚିନ୍ତା ଜଣାପଡ଼ୁଛ ଯେ? ଯୁବକଟି କହିଲା, ହଁ, ମୁଁ ବହୁତ ଦୁଃଖରେ ଅଛି। ସାଧୁ ପଚାରିଲେ, କି ଦୁଃଖ? ଯୁବକଟି କହିଲା, ମୋ ଘରର ପରିସ୍ଥିତି ଅତି ଜଟିଳ। ଆୟ କମ୍ କୁ ଖର୍ଚ୍ଚ ଅଧିକ। ଦାରିଦ୍ର୍ୟ କାରଣରୁ ଘରେ ଅଧିକାଂଶ ସମୟ କଳହ ହେଉଛି। ଯୁବକଟି ଏକା ନିଶ୍ୱାସରେ କହିଗଲା, ଏହା ହିଁ ମୋର ଦୁଃଖର କାରଣ। ସାଧୁ ପଚାରିଲେ, ପୁଣି? ଯୁବକଟି କହିଲା, ମୁଁ ଚାହୁଁଛି ଘରେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଅଶାନ୍ତି କଳହ ନ ରହୁ। ଆପଣ କିଛି ଉପାୟ ବତାଇ ଦେବେ କି, ଯାହାଦ୍ୱାରା ମୋର ସ୍ଥିତିରେ ସୁଧାର ଆସିବ? ଠିକ୍ ଅଛି, ତୁମେ ମୋତେ ତୁମ ଘରକୁ ନେଇ ଚାଲ। ମୁଁ ତୁମ ଘରର ସମସ୍ତ ସଦସ୍ୟ ସୁଖୀ ରହିବାର ଉପାୟ ବତାଇ ଦେବି। ଯୁବକ ଅତି ପ୍ରସନ୍ନ ହୋଇ ସାଧୁଙ୍କ ସଙ୍ଗରେ ନିଜ ଘର ଅଭିମୁଖେ ଚାଲିଲେ। ଘରେ ପାଦ ଦେବା ମାତ୍ରେ ପତ୍ନୀ ଦେଖୁ ଦେଖୁ କଳି ଆରମ୍ଭ କରିଦେଲେ। କିନ୍ତୁ ଯେତେବେଳେ ଯୁବକ ଜଣକ ଘରର ସମସ୍ତଙ୍କୁ କହିଲେ ଯେ ଏହି ସାଧୁ ବାବା ଆମେ ସର୍ବଦା ସୁଖ ଶାନ୍ତିରେ ରହିବାର କୁକ ମନ୍ତ୍ର ବତାଇ ଦେବେ, ସେତେବେଳେ ସମସ୍ତେ ଖୁସି ହୋଇଗଲେ। ଯୁବକଙ୍କ ଉପରେ ବିରକ୍ତିର ଭଟ୍ଟା ପଡ଼ିଗଲା। ପରିବାରର ସଦସ୍ୟମାନେ ଖାଇ ପିଇ ସାରିବା ପରେ ସାଧୁ ସମସ୍ତଙ୍କୁ ନିଜ ନିକଟକୁ ଡକାଇ କହିଲେ, ଦେଖ, ଜୀବନରେ ସୁଖୀ ହେବା ନିମନ୍ତେ ତୁମମାନଙ୍କୁ ଏହି 3 ଗୋଟି ସର୍ତ୍ତ ମାନିବାକୁ ହେବ। ଘରର ମୁଖିଆ ପ୍ରଶ୍ନ କଲେ, ସେଇ ସର୍ତ୍ତ 3ଟି କ'ଣ? ପ୍ରଥମ ସର୍ତ୍ତଟି ହେଉଛି ଘରର ପ୍ରତ୍ୟେକ ବ୍ୟକ୍ତି ପରସ୍ପର ମଧ୍ୟରେ ସ୍ନେହ, ସଦ୍ଭାବ ଓ ପ୍ରେମ ବନ୍ଧନରେ ରହିବା ଶିଖିବାକୁ ହେବ। ଦ୍ୱିତୀୟ ସର୍ତ୍ତଟି ହେଉଛି ସର୍ବଦା ମନେ ରଖିବାକୁ ହେବ, ତୁମେ ଏବେ ଯେଉଁ ସ୍ଥିତିରେ ଅଛ ତାଠାରୁ ଅନେକ ଖରାପ ସ୍ଥିତିରେ ଦୁନିଆର ବହୁତ ଲୋକ ରହିଛନ୍ତି। ଅତଏବ ସୁଖୀ ରହିବା ନିମନ୍ତେ ନିଜକୁ ନିଜଠାରୁ ସମ୍ପନ୍ନ ଲୋକ ସହିତ ନୁହେଁ, ବିପନ୍ନ ଲୋକଙ୍କୁ ଦେଖିବାକୁ ହେବ। ସେମାନଙ୍କଠାରୁ ପ୍ରେରଣା ପାଇପାରିଲେ ଜୀବନ ସ୍ୱତଃ ସୁଖମୟ ହୋଇଯିବ। ତୃତୀୟ ସର୍ତ୍ତଟି ହେଲା ମେହନତ ଓ ସତ୍ୟ ପ୍ରତି ସର୍ବଦା ଅତୁଟ ବିଶ୍ୱାସ ରଖିବାକୁ ହେବ। ଶ୍ରମର ମୂଲ୍ୟ ବୁଝି ପରିଶ୍ରମୀ ହେବା ସହ ସତ୍ୟାନୁରକ୍ତି ସଫଳତାର ରହସ୍ୟ। ଏହା ସାହାଯ୍ୟରେ ନିଜ ସ୍ଥିତିକୁ ସୁଧାରିବା ସର୍ବଦା ଚେଷ୍ଟା କରିବା ଉଚିତ। ଏହା ନିଶ୍ଚିତ ଯେ ଦିନେ ନା ଦିନେ ଏହାର ସୁଫଳ ମିଳିବ ଓ ତୁମମାନଙ୍କର କଠିନ ପରିସ୍ଥିତି ବଦଳିଯିବ। ଦୁଃଖ ଦୁର୍ଦ୍ଦଶାରେ ବ୍ୟତିବ୍ୟସ୍ତ ହୋଇ ଅଶ୍ରୁପାତ କଲେ, ଭାଙ୍ଗି ପଡ଼ିଲେ ଓ ଦୁଃଖ ଦୂର ହୋଇନଥାଏ, ବରଂ ଏହା ଅଧିକ ଗୁଣ ବଢ଼ିଯାଇଥାଏ। ଯେଉଁ ଆଡ଼କୁ ଗଲେ ମଧ୍ୟ ଏହା ଛାଇ ସଦୃଶ୍ୟ ଅନୁସରଣ କରିଥାଏ। ଅତଏବ ହତାଶ ହେବା ଅଥବା ଚିନ୍ତାରେ ବୁଡ଼ି ରହିବା ନିରର୍ଥକ। ପରିବାରର ସଦସ୍ୟମାନେ ସାଧୁଙ୍କ କଥାର ମର୍ମକୁ ବୁଝିପାରିଲେ। ସାଧୁଙ୍କ ଉପଦେଶକୁ ମାନି ନେଇ ଆଗାମୀ ଦିନରେ ଜୀବନ ରାସ୍ତାରେ ଚାଲିବାକୁ ସାଧୁଙ୍କୁ କଥା ଦେଲେ।